ଆପଣ ଦେଖୁଥିବା ଏହି ପାହାଡ଼ଟିର ନାମ ହେଉଛି ପାଣ୍ଡବ ବଖରା ପାହାଡ଼। ଏଠି ସବୁ ଋତୁରେ ପର୍ଯ୍ୟଟକ ଭିଡ଼ ଲାଗି ରହିଥାଏ, ଆଉ ଏବେ ବର୍ଷା ଋତୁ ଚାଲିଛି। ପ୍ରବଳ ବର୍ଷା ସତ୍ତ୍ୱେ ଏଠି ପର୍ଯ୍ୟଟକ ଭିଡ଼ ମଧ୍ୟ ଲାଗି ରହିଛି। ଏହି ପାହାଡ଼ଟି ଅଧିକ ବିପଦପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ନମାନି ପର୍ଯ୍ୟଟକମାନେ ପାହାଡ଼ ଉପରୁ ଚଢ଼ୁଥିବା ଦେଖିବାକୁ ମିଳିଛି। ଆମ ୟଙ୍ଗମାନଙ୍କ ପାଇଁ ଠିକ୍ ଅଛି, ହେଲେ ଏଜେଡ଼ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଟିକିଏ ଆଉ ଟିକିଏ ଇମ୍ପ୍ରୁଭ୍ କଲେ, ପାହାଡ଼ ପାହାଚ ଟାଇପ୍ର ଟିକିଏ ଟିକିଏ କରିଚାଲିଲେ ଆହୁରି ବେଟର୍ ରହିବ, ଆଉ ଏଇଟା ପର୍ଯ୍ୟଟନସ୍ଥଳୀ ଭଲସେ ହେଇପାରିବ। ଖାଲି ବାସ୍ ମାନେ ଟିକିଏ ପାହାଡ଼ରେ ପାହାଚ ପାହାଚ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିଲେ ଟିକିଏ ଭଲ ଲାଗିବ, ଲୋକମାନେ ଅଧିକ ଆସିବେ ଏଠିକି, ଆଉ ଟିକିଏ ଆକର୍ଷଣ ବଢ଼ିବ। ଭୟ ଭୟ ତ ଟିକିଏ ଟିକିଏ ରହିବ, ସିଏ ଯେହେତୁ ଆମେ ୟଙ୍ଗ ପିଲା ଠିକ୍ ଅଛି ଆମ ପାଇଁ ଚଳିଯିବ, ହେଲେ ଏଜେଡ଼ ଆଉ ଲେଡ଼ିଜ୍ମାନଙ୍କ ପାଇଁ ସେଇଟା ଟିକିଏ ପଦକ୍ଷେପ ନେବ। ବାଙ୍କି ଡମପଡ଼ା ବ୍ଲକ ପାଥପୁର ମୌଜାରେ ରହିଛି ପାଣ୍ଡବ ବଖରା ପାହାଡ଼। ଏହି ପାହାଡ଼ଟି ଚନ୍ଦକା ଅଭୟାରଣ୍ୟ ଅତି ନିକଟତର ହୋଇଥିବାରୁ ପାହାଡ଼ର ପୌରାଣିକ କଥା ରହିଛି। କୁହାଯାଏ ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେତେବେଳେ କୁଆଡ଼େ ପାଣ୍ଡବମାନେ ଏହି ପାହାଡ଼ ଉପରେ ରହୁଥିଲେ। ପାଞ୍ଚ ଭାଇଙ୍କ ସହିତ ଧର୍ମପତ୍ନୀ ଦ୍ରୌପଦୀ ମଧ୍ୟ ସେମାନଙ୍କ ସହ ଥିଲେ। ତଥାପି ମନରେ ପ୍ରଶ୍ନ ଆସେ, ସତରେ କ'ଣ ପାଣ୍ଡବମାନେ ଆସି ଏହି ପାହାଡ଼ ଉପରେ ରହୁଥିଲେ? ଏହି ଗୁମ୍ଫାରେ ପାଞ୍ଚ ଭାଇଙ୍କର ପାଞ୍ଚ ଗୋଟି ବଖରା ରହିଛି, କିଛି ଶିଳାରେ ଲିପିବଦ୍ଧ ମଧ୍ୟ ହୋଇ ରହିଛି। ତଥାପି ଟିକେ ଡର ଲାଗୁଥିଲା କି ବର୍ଷା ପ୍ରବଳ ହେଉଥିଲା ନା, ତ ସେଥିପାଇଁ କାଳେ ଗୋଡ଼ ଖସିଯିବ, କାରଣ ସେଠି ଏତେ ବ୍ୟବସ୍ଥା ନାହିଁ। ତଥାପି ଛୋଟ ଛୋଟ ସିଡ଼ି କରିଛନ୍ତି ଚଢ଼ିବା ପାଇଁ, ଗାଇଡ଼କୁ ନେଇକି ତଥାପି ଗଲୁ, କାରଣ ମଝିରେ ମଝିରେ ବର୍ଷା ହେଉଥାଏ, ପୁଣି ପାଗ ଟିକେ ଭଲ ହେଇଯାଉଥାଏ। ଆଉ ସେଠି ବହୁତ ସାରା ବଖରା ଦେଖିଲୁ, ପାଣ୍ଡବ ବଖରା, ଯେଉଁଠି ସେମାନେ ସବୁ ଆଗରୁ ଆସିକି ସେମାନେ ରହିଥିଲେ। କୁନ୍ତି ମାଆ ବି ଯେଉଁଠି ଲୁଚିକି, ଏଇ ଯେଉଁ ଆମର ଦ୍ରୌପଦୀ ମାଆ ଲୁଚିକି ଯେଉଁଠି ରହିଥିଲେ, ତାଙ୍କ ମାଆଙ୍କ ସହିତ ଆସିଥିଲେ। ସେଠି ସାପ ବହୁତ ସାରା କାତି ବି ଛାଡ଼ିଛନ୍ତି, ମୋତେ ଟିକେ ଡର ଲାଗିଲା କାଳେ କିଏ ଥିବେ ସାପ ଫାପ କିଏ ବାହାରିଥିବେ। ଆଉ ସେଠି ଗୋଟେ ବାବାଙ୍କର କିଛି ଆଶ୍ରମ ଟାଇପ୍ର ଥିଲା, କି ଗୋଟେ ଗୋଟେ ଜାଗାରେ ଯେଉଁଠି ନ ଚଢ଼ି ହେଉଛି ସେଠି ଆମେ ସିଡ଼ି ଦେଇକି ସପୋର୍ଟର ସହିତ ତା ଉପରେ ଆମେ ଚଢ଼ିକି ଯାଇପାରୁଛୁ। ଆଉ ଟିକେ ଚଢ଼ିବାର ବନ୍ଦୋବସ୍ତ କଲେ, ଯେମିତିକି ଆମର ଟିକେ ପ୍ରାୟ ଗୋଟେ ଗୋଟେ ଜାଗାରେ ଆମେ ଚଢ଼ିପାରୁନୁ, ଲେଡ଼ିଜ୍ମାନଙ୍କ ପାଇଁ ଜେଣ୍ଟସ୍ମାନଙ୍କ ପାଇଁ ସୁବିଧା ହେଉଛି, କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ ଟିକେ ସୁବିଧା ନାହିଁ, କାରଣ ତାଙ୍କୁ ଟିକେ ବହୁତ ସପୋର୍ଟ ଦରକାର ତା ପାଇଁ ଟିକେ। ଆଉ ଯଦି ପଥର ତ କଟାଯାଇ ପାରିବନି, ଛୋଟ ଛୋଟ ଆଉ ଟିକେ ଟିକେ ସିଡ଼ିର ଆରେଞ୍ଜମେଣ୍ଟ କଲେ, ବାଉଁଶ ସିଡ଼ି ହଉ କି ଅଲଗା କିଛି ସିଡ଼ି ହଉ, ତାର ଟିକେ ଆରେଞ୍ଜମେଣ୍ଟ କଲେ ଟିକେ ଭଲ ହୁଅନ୍ତା। ଏବେ ବର୍ଷା ଦିନ ହୋଇଥିବାରୁ ଏହି ପାହାଡ଼ ଉପରୁ ଚଢ଼ିବା ବିପଦଜନକ ହୋଇଥାଏ, କାରଣ ବର୍ଷା ପାଣି ପଡ଼ି ପାହାଡ଼ର ଅନେକ ସ୍ଥାନରେ ଶିଉଳି ଲାଗିଯାଇଥାଏ, ଯାହାଫଳରେ ପଥରକୁ ଧରି ଚଢ଼ିବା ସମ୍ଭବ ହୋଇନଥାଏ। ପାହାଡ଼ର ଅନେକ ସ୍ଥାନରେ ମଧ୍ୟ ବର୍ଷା ପାଣି ଜମାଡ଼ ବାନ୍ଧି ରହିଥିବା ଦେଖିବାକୁ ମଧ୍ୟ ମିଳିଛି। କେବଳ ସେତିକି ନୁହେଁ, ଏହି ପାହାଡ଼ଟି ଚନ୍ଦକା ଅଭୟାରଣ୍ୟ ନିକଟତର ଥିବାରୁ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଏହି ପାହାଡ଼ ଉପରେ ଦେଖିବାକୁ ମିଳିଥାଏ, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଏହା ସୁରକ୍ଷିତ ନୁହେଁ। ସେପଟେ ଏହା ସୁରକ୍ଷିତ ନଥିବାରୁ କହିଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ତ ଏମିତି ଭିଜିଟ୍ କରିବାକୁ ଆସିଥିଲୁ, ତ ଆସିଲା ବେଳେ ଠିକ୍ ଅଛି, ଜାଗା ଆସିବାକୁ ଠିକ୍ ଅଛି, ବଟ୍ କନେକ୍ଟିଭିଟିରେ ଆଉ ଟିକେ ସୁଧାର ଦରକାର, ଯେମିତିକି ଲାଇକ୍ ରାସ୍ତା ଆଉ ଟିକେ ନ୍ୟାରୋ ଅଛି, ୱାଇଡ଼୍ ହେବା ଦରକାର। ତ ଏବେ ଯାଇଥିଲୁ ତ ଏଇ ହିଲ୍ ଦେଖାହେଉଛି ପଛପଟେ, ସେଇଠିକି ଯାଇଥିଲୁ ବୁଲିବା ପାଇଁ, ତ ଠିକ୍ ଅଛି, କିନ୍ତୁ ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ରହିଲା, ଲାଇକ୍ ନ୍ୟାରୋ ଅଛି, ତ ଜାଗା ୱାଇଡ଼୍ ୱାଇଡ଼୍ କଲେ ତ ହେଇପାରିବ, କନେକ୍ଟିଭିଟି ହେଇପାରିବ। ତ ଆକ୍ଚୁଆଲି ଓଡ଼ିଶା ଆମର ନା ଠିକ୍ ଅଛି, କଲଚରାଲି ଡେଭଲପ୍ ଅଛି ଆମର ଟୁରିଜମ୍କୁ ନେଇ, କିନ୍ତୁ ଏଠି ଅଛି ଡିଫିକଲ୍ଟି, ଲାଇକ୍ ଆମେ ଚଢ଼ିଲା ବେଳେ ବି ବର୍ଷା ବର୍ଷା ରହିଲା ବେଳେ ଆମେ ୟଙ୍ଗ ମାସ ଅଛୁ ତ ଚଢ଼ିଯାଉଛୁ, ତ ଜେନେରାଲି ଯଦି ସ୍ତ୍ରୀ ଲୋକମାନେ କି ଫ୍ୟାମିଲି ଆସିବ ତ ସେମାନେ ଚଢ଼ିବାର ଅସୁବିଧା ହେବ, ଯଦି ଏଠି ପାହାଚ ହେଇପାରିବ ତ ଜାଗାକୁ ଭଲସେ ଡେଭଲପ୍ କରିବାର, ତ ଜାଗାଟା ନା ଗାଁଟା ବି ଚେଞ୍ଜ ହେଇପାରିବ, ମାନେ ଏରିଆ ଭଲସେ ଡେଭଲପ୍ ହେଇପାରିବ। ଏବେ ତ ଯଦି ପାହାଚ ହେଇପାରିବ ତ ଲୋକଙ୍କୁ ଚଢ଼ିବାର ଅସୁବିଧା ଫାର୍ଷ୍ଟ ଅଫ୍ ଅଲ୍ ହେବନି, ତ ଲୋକମାନେ ଭଲସେ ଚଢ଼ିପାରିବେ। ଆମେ ବି ଚଢ଼ିଲା ବେଳେ ବି ୟଙ୍ଗ ଅଛୁ, ଫିର୍ ବି ଡର ଲାଗୁଥିଲା, ଶିଉଳି ହେଇଥିଲା ଯାହା ବି ଥିଲା। ଲୋକକଥା ଓ କିମ୍ବଦନ୍ତୀ ଭିତରେ ଏବେ ବି ଅତୁଟ ଅକ୍ଷୁର୍ଣ୍ଣ ରହିଛି ଏହି ପାଣ୍ଡବ ଗୁମ୍ଫା, ତଥାପି ଆବଶ୍ୟକ ହେଉଛି ରକ୍ଷଣାବେକ୍ଷଣ। ଏହି ପୌରାଣିକ ମହତ୍ତ୍ୱ ଥିବା ଜାଗାଟି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇପାରିବ, ତେବେ ଏଥିପାଇଁ ଲୋଡ଼ା କେବଳ ପର୍ଯ୍ୟଟନ ବିଭାଗ ଓ ପ୍ରତ୍ନତତ୍ତ୍ୱ ବିଭାଗ ମିଳିତ ସହଯୋଗ। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।